ବ୍ରାହ୍ମଣଙ୍କର ଝିଅ ହେଇକି ମୁଁ କ'ଣ କହିବି ଆପଣମାନେ ଦେଖୁଛନ୍ତି, ବ୍ରାହ୍ମଣଙ୍କର ଝିଅ ହେଇକି ଗୋଟେ ବେଦ ମନ୍ତ୍ର ଶୁଭା ପାଏ, ଗୋଟେ ବେଦ ମନ୍ତ୍ର ନୁହେଁ। ମୁଁ କାବେଳେ ନଙ୍ଗଳା କରିକି ଛାତି ଦେଖେଇକି ପୁରା ଖୋଲିକି ଦେଖେଇ ଦେଇନଥିଲି। ନମସ୍କାର, ସମୟ ନ୍ୟୁଜ୍ ଚ୍ୟାନେଲ୍ର ଯେତେ ମୋର ଅଛନ୍ତି କର୍ମପୁତ୍ରଙ୍କୁ ସମସ୍ତଙ୍କୁ ନମସ୍କାର, ଆଉ ସମସ୍ତଙ୍କୁ ଯେତେ ଅଡ଼ିଏନ୍ସ ସମସ୍ତଙ୍କୁ ନମସ୍କାର, ଥ୍ୟାଙ୍କ ୟୁ ସୋ ମଚ୍। ବିକଜ୍ ଆଜି ଯେଉଁ ଘଟଣା ହେଲା, କଣ୍ଟ୍ରୋଭର୍ସି ହେଲା, ମୁଁ ଯେତେବେଳେ କଣ୍ଟ୍ରୋଭର୍ସି ଆଉ ମାନେ ମୋତେ ଯେଉଁ କ୍ୱେଶ୍ଚିନ୍ କଲେ, କିନ୍ତୁ ଦେଖନ୍ତୁ ଗୋଟେ ବ୍ରାହ୍ମଣଙ୍କର ଗୋଟେ ଅଭିନେତ୍ରୀ, ଅଭିନେତ୍ରୀ ଏ ଅକ୍ଷର ଗୁଣ ତାଙ୍କୁ ଜଣା ନାହିଁ। ଯଦି ଗୋଟେ ଅଭିନେତ୍ରୀ ହେଇଥାନ୍ତେ ଗୋଟେ ରେସ୍ପେକ୍ଟ ସମ୍ମାନ ଇଜ୍ଜତର ମାନେ ବଞ୍ଚାଯାଏ କି, ଜଣେ ଅଭଦ୍ରାମୀର ବଞ୍ଚାଯାଏ ନା, ଅଭଦ୍ରାମୀ ଭଦ୍ରାମୀର ସେଇ କଥା ଅଛି, ଘା ଭୁଞ୍ଜ ଗିଳୁ କଥାରେ ଅଛି କହିପାରିଲେ ହେଲା। କିନ୍ତୁ ଗୋଟେ ଅଭଦ୍ରାମୀ କହୁଛନ୍ତି, ସମାଜକୁ କି ଶିକ୍ଷା ଦେଉଛନ୍ତି, କି ବାର୍ତ୍ତା ଦେଉଛନ୍ତି ସମାଜରେ? ଏବେ ସୋସିଆଲ ମିଡ଼ିଆ ଯୁଗ, ମାନେ ଖାଲି ମୋବାଇଲ ଖୋଲିଦେଲେ ଲୋକମାନେ ସବୁକିଛି ଅନଲାଇନ୍ରେ ସବୁକିଛି କାମ କରୁଛନ୍ତି, ଅଫିସିଆଲି କାମ କରୁଛନ୍ତି, ପିଲାମାନେ ପାଠ ପଢ଼ୁଛନ୍ତି, କଲେଜ ସବୁକିଛି ଏଭ୍ରିଥିଙ୍ଗ ମାନେ ଅନଲାଇନ୍ରେ ହିଁ ସବୁକିଛି କରୁଛନ୍ତି। କିନ୍ତୁ ଏତେ ଅଭଦ୍ରାମୀର ଗୋଟେ ସୀମା ଟପିଛନ୍ତି, ଏତେ ଅଭଦ୍ର ନନ୍ସେନ୍ସ ଘର ଝିଅ, ମୁଁ ବି ଜାଣିନଥିଲି ମାନେ ଏତେ ଅଭଦ୍ର, ଗୋଟେ କମନ୍ ସେନ୍ସ ତାଙ୍କ ପାଖରେ ଗୋଟେ ଅଭଦ୍ରାମୀର ଗୋଟେ ସୀମା ବି ଟପି ଯାଉଛନ୍ତି। ଗୋଟେ ବ୍ରାହ୍ମଣଙ୍କର ଝିଅ ହେଇକି ମୁଁ କ'ଣ କହିବି ଆପଣମାନେ ଦେଖୁଛନ୍ତି, ବ୍ରାହ୍ମଣଙ୍କର ଝିଅ ହେଇକି ଗୋଟେ ବେଦ ମନ୍ତ୍ର ଶୁଭା ପାଏ, ଗୋଟେ ବେଦ ମନ୍ତ୍ର ନୁହେଁ, ଅଭଦ୍ର କେଉଁଠିକାର ମାନେ ଗୋଟେ। ମୁଁ ବି ତା ବିଷୟରେ ତ ମୋର ଯେତେବେଳେ କଣ୍ଟ୍ରୋ ମାନେ ତାଙ୍କ ଯେତେବେଳେ କଣ୍ଟ୍ରୋଭର୍ସି ହେଲା, ମୁଁ ତ କିଛି ପାଟି ଖୋଲିନଥିଲି, କିଛି ବି କହିନଥିଲି, କିଛି ତ କହିନଥିଲି। ସିଏ କ'ଣ ପାଇଁ ମୋ ପାଇଁ ମୁଁ ଖୋଲୁଛନ୍ତି, କାହିଁକି ମୁଁ ଖୋଲୁଛି, ମୁଁ କ'ଣ କରିଛି କି? ମୁଁ ତ ମୋ ସୀମା ଭିତରେ ମୋ ସୀମିତ ଭିତରେ ଲକ୍ଷ୍ମଣ ରେଖା ଭିତରେ ମୁଁ ଆଇଟମ୍ କରିଛି। ଆଜ୍ଞା, ଆଇଟମ୍ ତ ସମସ୍ତେ କରୁଛନ୍ତି, ସିଏ ବି କରିଛି। ଗୋଟେ ମୁଁ କାହା ଭଳିଆ ନଙ୍ଗଳା କରିକି ଛାତି ଦେଖେଇକି ପୁରା ଖୋଲିକି ଦେଖେଇ ଦେଇନଥିଲି, ମୁଁ ମୋ ଲିମିଟ୍ ଭିତରେ ଆକ୍ଟିଂ ମାନେ ମୁଁ ଆଇଟମ୍ କରିଥିଲି, ମୋ ଲିମିଟ୍ ଭିତରେ ମୁଁ ରହିଥିଲି। କିନ୍ତୁ ମୋତେ କହୁଛନ୍ତି ମୁଁ କେଉଁ ଆର୍ଟିଷ୍ଟ? ଆରେ ସିଏ ନିଜେ ଜାଣିବା କଥା, ସେ ନିଜ ଆଖରି ଆଙ୍ଗୁଳି ଦେଖୁଛି, ତାକୁ କିଏ ଲୋକ ଚିହ୍ନିଛନ୍ତି? ମୋତେ ବା ଗୋଟେ ଆଲବମ୍ କୁଇନ୍ର ଆୱାର୍ଡ଼ ପାଇଛି, ମୁଁ ଆଲବମ୍ ବବି ମିଶ୍ରଠୁ ଆରମ୍ଭ କରି ପୁରା ଏକଦମ ଛତିଶଗଡ଼ ପର୍ଯ୍ୟନ୍ତ ମୁଁ ଆଲବମ୍ କହୁଛି, ଆଲବମ୍ କୁଇନ୍ ଆୱାର୍ଡ଼ ପାଇଛି। କେଉଁ ଷ୍ଟାର ନାହାନ୍ତି, ମୁଁ ଆଲବମ୍ କାହା ସହିତ କରିନି, ସିରିଏଲ୍ ଦେବୀ, ନ୍ୟାସନାଲ୍ ଇନ୍ଦ୍ରଜାଲ, ସଂଯୋଗ କାଳ, ତୁଳସୀ, ବହୁତ କିଛି ମୁଁ ସିରିଏଲ୍ କରିଥିଲି, ବହୁତ କିଛି ସିରିଏଲ୍ ନେଗେଟିଭ୍ କ୍ୟାରେକ୍ଟର କରିଛି, ସେମାନେ ଲୋକ ନେଗେଟିଭ୍ କ୍ୟାରେକ୍ଟର ଦେଖିଛନ୍ତି, କମେଡ଼ି କରିଛି, ଲୋକ କମେଡ଼ି ଦେଖିଛନ୍ତି, ମାନେ ପ୍ୟାଥେଟିଭ୍ କ୍ୟାରେକ୍ଟର କରିଛି, ଲୋକ ପ୍ୟାଥେଟିଭ୍ ଦେଖିଛନ୍ତି, ତା'ପରେ ସୋସିଆଲ୍ ୱାର୍କ କାମରେ ଲୋକ ସୋସିଆଲ୍ ୱାର୍କ କାମ ଦେଖିଛନ୍ତି, ତା'ପରେ ଏବେ ଆଇଟମ୍ କଲି, ଲୋକମାନେ ପସନ୍ଦ କଲେ ମୁଁ ଆଇଟମ୍ କଲି, ମୋ ସୀମା ଭିତରେ କଲି, ତା'ର କ'ଣ ଅସୁବିଧା ରହୁଛି? ମୁଁ ତା ପାଇଁ ମୁଁ ମୁହଁ ଖୋଲେ, ସିଏ କିଏ ମୋ ପୁଅରେ ମୁହଁ ଖୋଲିବାକୁ?